ଆମର 17th ଲୋକସଭା ର କାର୍ଯ୍ୟକାଳ ପ୍ରାୟ ସରିଯାଇଛି। 17th ଲୋକସଭାରେ ସାଂସଦ ଭାବରେ ବିଜୁ ଜନତା ଦଳର ପ୍ରତିନିଧି ଭାବେ ମୋର ବିଶ୍ୱାସ ଯେ ମୁଁ ଠିକ୍ ଢଙ୍ଗରେ ଦଳର ପ୍ରତିନିଧିତ୍ୱ ପାର୍ଲାମେଣ୍ଟରେ କରିଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେତେ ପ୍ରକାରର କାର୍ଯ୍ୟରେ ମୁଁ ସାମିଲ ହୋଇପାରିବି ସେଥିରେ କରିଛି ଏବଂ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ଘୋଷଣା ହୋଇଗଲାଣି 18th ଲୋକସଭା ପାଇଁ ସେତେବେଳେ ମୁଁ ବିଜୁ ଜନତା ଦଳଠାରୁ ନିଜକୁ ଦୂରେଇ ନେଉଛି। ପ୍ରଶ୍ନ ହେଉଛି କାହିଁକି, ତାର ଗୋଟିଏ ସଂକ୍ଷିପ୍ତ ଉତ୍ତର ହେଲା ବିଜୁ ଜନତା ଦଳ ସଂଶୋଧନ ଆଣିବା ପାଇଁ, କାରଣ ବହୁତ ପରିବର୍ତ୍ତନ ଦଳରେ ହୋଇଯାଇଛି। ଯେଉଁ ଦଳ ତିଆରି ହୋଇଥିଲା ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ, ସେଲ୍ଫ ଆଗ୍ରାଣ୍ଡାଇଜମେଣ୍ଟ ବୋଲି ଯାହା କୁହାଯାଏ, ବ୍ୟକ୍ତିଗତ ସମ୍ପତ୍ତି ଆହରଣ ବିରୁଦ୍ଧରେ ଲଢ଼ିବା ପାଇଁ, ଯାହା 90 ଦଶକରେ କି 80 ଦଶକରେ ବହୁ ପରିମାଣରେ ହୋଇଥିଲା ଆମ ରାଜ୍ୟରେ, ସେଥିପାଇଁ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ସମର୍ଥନ ଦେଇଥିଲେ, ଅକୁଣ୍ଠ ଚିତ୍ତରେ ଦେଇଥିଲେ, ବାରମ୍ବାର ଦେଉଥିଲେ। କିନ୍ତୁ ବିଗତ କିଛି ବର୍ଷ ଭିତରେ ଯେଉଁଭଳି ଭାବରେ ଦଳର ସଞ୍ଚାଳନ ଏବଂ ପରିଚାଳନା ଚାଲିଲା, ତାର ସଂଶୋଧନ ଆଣିବା ପାଇଁ ବହୁବାର ମୁଁ କହିଛି ଏବଂ ଉଦ୍ୟମ କରିଛି, କିନ୍ତୁ ତାହା ସଫଳ ହେଲା ନାହିଁ। ଏବଂ ପୁନର୍ବାର ଯେତେବେଳେ ନିର୍ବାଚନ ଆସିବାକୁ ଯାଉଛି, ମୁଁ ଭାବୁଛି ଦଳଠାରୁ ଦୂରେଇ ଗଲେ ମୁଁ ଅଧିକ ପ୍ରଖର ଭାବରେ ସେ କାର୍ଯ୍ୟ କରିପାରିବି ଯେଉଁ କାର୍ଯ୍ୟକୁ ଚିନ୍ତା କରି 1997 ମସିହାରେ ବିଜୁ ଜନତା ଦଳ ତିଆରି ହୋଇଥିଲା। ସେହି ହେଉଛି ପ୍ରମୁଖ କାରଣ ଯେ ଯେତେବେଳେ ମୁଁ ଗୋଟିଏ ବନ୍ଧନରେ ରହିଯାଉଛି ମୋର ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ ମଧ୍ୟ ବାଧା ଦିଆଯାଉଛି, ଏବଂ ଯଦି ବି କିଛି କହିଲି ତାକୁ କଦର୍ଥ କରି ସମାଲୋଚନା କରାଯାଉଛି, ଭଲ ହେବ ଯଦି ମୁଁ ତହିଁରୁ ଦୂରେଇ ଯାଏ। ସେହି ହେଉଛି ପ୍ରମୁଖ କାରଣ ଯେଉଁଥିପାଇଁ ବିଜୁ ଜନତା ଦଳରୁ ମୁଁ ଆଜି ଇସ୍ତଫା ଦେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।